ଆପଣ ଦେଖୁଥିବେ ବର୍ତ୍ତମାନ ରାଜୀବ ଚୌକ ମେଟ୍ରୋ ଷ୍ଟେସନରେ ମୁଁ ଅଛି, ଲୋକମାନେ ମଧ୍ୟ ବାହାରୁଛନ୍ତି ମେଟ୍ରୋରୁ। ବର୍ତ୍ତମାନ ମେଟ୍ରୋ ଗାଡ଼ିଟି ଗୋଟେ ଲାଗିଛି, ପ୍ରପର୍ଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି, ଯେତିକି ସିଟ୍ ରହିଛି ସେତିକି ସିଟ୍ରେ ହିଁ ଲୋକ ବସୁଛନ୍ତି। ବେଶୀ ଲୋକ ଆଜି ଯାତାୟାତ କରୁନାହାନ୍ତି, ଯେହେତୁ ଫାଷ୍ଟ ଡେ ରହିଛି। ମୁଁ ଲୋକମାନେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିଛନ୍ତି, ମାସ୍କ ପିନ୍ଧିକି ଯାତ୍ରା କରୁଛନ୍ତି, ନିଜର ସୁରକ୍ଷାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏବଂ ଦେଖିବେ ଜଣକ ପରେ ଜଣେ ସିଟ୍ରେ ଗୋଟେ ଲାଗିଛି, ଯେ ଜଣଙ୍କ ପାଖରେ ଆଉ ଜଣେ ବସିବ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ବସବାସ କରିବେ। ତେଣୁ ଏଭଳି ଭାବେ ପୁରା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏପଟେ ଏଣ୍ଟ୍ରି ଗେଟ୍ ଦେଖିବା ପାଇଁ ଚାହିଁବି, ଏଣ୍ଟ୍ରି ଗେଟ୍ କେବଳ ଗୋଟିଏ ସାଇଟ୍ରୁ ହିଁ ପରମିସନ୍ ରହିଛି, ଗୋଟିଏ ସାଇଟ୍ରେ ହିଁ ଏଣ୍ଟ୍ରି ଗେଟ୍ ବନ୍ଦ କରିଦିଆଯାଇଛି, କେବଳ ଗୋଟିଏ ପଟରୁ ଲୋକ ଯିବା ଆସିବା କରିବେ। ତେଣୁ କୌଣସି କନଫ୍ୟୁଜନ୍ ଯେମିତି ଲୋକମାନେ ଯେପରି ନ ହୁଅନ୍ତି, ସେ ନେଇ ପୂର୍ବରୁ ମଧ୍ୟ ଆଡ଼ଭାଇଜରି ଜାରି କରାଯାଇଥିଲା, ଏବଂ DMRC ପକ୍ଷରୁ ଏ ନେଇ ହଜାରେ କର୍ମଚାରୀଙ୍କୁ ମଧ୍ୟ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, ଏବଂ ସେମାନଙ୍କୁ ସ୍ପଷ୍ଟ ଗାଇଡ଼ଲାଇନ୍ ମଧ୍ୟ ରହିଛି, ଯେଭଳି ଭାବେ ଲୋକମାନଙ୍କର ସୁରକ୍ଷାର କଥା ଆସୁଛି, ଲୋକମାନଙ୍କର ଜୀବିକାର କଥା ଆସୁଛି, ଲୋକମାନଙ୍କର ଜୀବନର କଥା ଆସୁଛି। ତେଣୁ ସେମାନଙ୍କୁ ମଧ୍ୟ ଲୋକମାନଙ୍କୁ କୋପରେଟ୍ କରିବା ପାଇଁ ସିଧାସଳଖ କୁହାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲେ ଯେ ଗେଟ୍ରେ କିଭଳି ଭାବେ ସୁରକ୍ଷା କର୍ମୀମାନେ ନିୟୋଜିତ ଅଛନ୍ତି, ସୁରକ୍ଷା କାର୍ଯ୍ୟକୁ ଧ୍ୟାନ ଦେଉଛନ୍ତି, ଯେଉଁମାନେ କନଫ୍ୟୁଜନ୍ ରହୁଛନ୍ତି, ଯେଉଁମାନେ ଯାତ୍ରା ଯେହେତୁ 5 ମାସ ଧରି କରିନାହାନ୍ତି, ଯେହେତୁ ସେମାନେ ଗୋଟେ ଲକ୍ଡାଉନ୍ରେ ଥିଲେ, ତେଣୁ ବର୍ତ୍ତମାନ ଯେହେତୁ ଯାତ୍ରା ଆରମ୍ଭ ହୋଇଛି, ତେଣୁ ସେମାନଙ୍କର ପ୍ରାଥମିକତା କିଭଳି ଭାବେ ସେମାନେ ଯାତ୍ରା କରିପାରିବେ ଏବଂ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ, ସେଇ ଦେଇ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଭଳି ଯେଉଁ ସିଷ୍ଟମରେ ଆରମ୍ଭ କରାଯାଇଛି ଏ ସେବା, ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ତାକୁ ଅନୁପାଳନ କରୁଥିବା ନେଇ ଦେଖାଯାଉଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ୍ କରୁଛନ୍ତି, ଅନେକ ଲୋକମାନେ ମଧ୍ୟ ଯେଉଁ ଡୋଣ୍ଟ ଟଚ୍ ଲେଖାଯାଇଛି ଅନେକ ଜାଗାରେ, ତାକୁ ମଧ୍ୟ ଅନୁଧ୍ୟାନ କରୁଥିବା ନେଇ ଦେଖାଯାଉଛି। ତେଣୁ ଗୋଟେ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାରେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି। ତେଣୁ କଥା ହେଉଛି, ଯେହେତୁ ଆଜି ଫାଷ୍ଟ ଡେ ରହିଛି, ତେଣୁ ପ୍ରଥମ ଦିନରେ କେବଳ ଗୋଟିଏ ଲାଇନ୍ ୟେଲୋ ଲାଇନ୍ରେ ହିଁ ପରମିସନ୍ ରହିଛି, ୟାପରେ ସମୟ ଅନୁସାରେ ପିଙ୍କ୍ ଲାଇନ୍ ଏବଂ ଯେଉଁ ରହିଛି ଗୁଡ଼ଗାଓଁ ଲାଇନ୍ ଏବଂ ବୈଶାଳୀ ନୈଡ଼ା ଲାଇନ୍, ଏଭଳି ଅନ୍ୟ ଟ୍ରାକ୍ ଗୁଡ଼ିକରେ ମଧ୍ୟ ପରମିସନ୍ ଦିଆଯିବ। 10 ତାରିଖ, 12 ତାରିଖ, 15 ତାରିଖ ପରେ ଫେଜ୍ ୱାଇଜ୍ ଚାଲୁ କରିବା ପାଇଁ DMRC ବର୍ତ୍ତମାନ ଚିନ୍ତା କରିଛି। ତେଣୁ ଯେହେତୁ ଲୋକମାନଙ୍କର ରେସ୍ପଣ୍ଡକୁ ଦେଖିକି ହୁଏତ ଏଭଳି ପଦକ୍ଷେପ ନେବା ପାଇଁ ସେମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଦିଲ୍ଲୀ ମେଟ୍ରୋ ଆରମ୍ଭ ହୋଇଛି, ଲୋକମାନେ ବେଶ୍ ସୁରକ୍ଷାର ସହିତ ନିଜର ଯାତାୟାତ ଆରମ୍ଭ କରିଛନ୍ତି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜଙ୍କ ସହିତ ଗଗନ, ଅର୍ଗସ୍ଟ୍ରେନ। ଦିଲ୍ଲୀରେ ମେଟ୍ରୋ ସେବା ଆରମ୍ଭ ହୋଇଛି, ଜଣେ ଯାତ୍ରୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍ କିଆ ବୋଲେଙ୍ଗେ, 5 ମହିନେ କେ ବାଦ ୟାତ୍ରା ଶୁରୁ ହୋ ରହା ହେ, ଆପ କହାଁ ପେ ଜବ୍ କରତେ ହୈଁ ଔର ୟେ ଯୋ ୟାତ୍ରା ପେ ଆପ ପୁରା ଗାଇଡ଼ଲାଇନ୍ ଫଲୋ କରକେ ଆ ରହେ ହୈଁ? येस ऑफ कोर्स वी आर फॉलोइंग दी कम्प्लीट गाइडलाइन। पूरा सैनिटाइजेशन का फैसिलिटी दिल्ली गवर्नमेंट ने किया है, आपका लगेज, आपका सामान, जो कुछ भी आपके पास है, एवरीथिंग विल बी प्रॉपरली सैनिटाइज बाय दी दिल्ली गवर्नमेंट, एंड सेफ्टी का प्रॉपर ध्यान रखा गया है मेट्रो में। और आफ्टर 5 मंथ्स आई एम ट्रैवलिंग इन मेट्रो, आई यूज टू ट्रैवल दिल्ली टू गुड़गांव, साइबर सिटी DLF, वर्किंग विद अमेरिकन एक्सप्रेस गुड़गांव, सो इट वॉज वेरी डिफिकल्ट। विदाउट मेट्रो वी कांट इवन इमेजिन आवर लाइफ, सो नाउ मेट्रो अगेन स्टार्ट, सो लाइफ बिगेन अगेन। ऐसा लग रहा है कि सब कुछ रुक गया था और वापस सब कुछ रीगेन स्टार्ट हो चुका है। बाहर तो आप बड़े अच्छे बोले हैं कि सारे सैनिटाइज हो रहा है, मास्क भी लोग लगा रहे हैं, जो स्टाफ है वो भी अच्छे कोऑपरेट कर रहे हैं, लेकिन अंदर की बात करें, आप अभी आए हैं मेट्रो से, तो ज़्यादातर हम मार्च की पहले बात करें तो मेट्रो का जो हालत था, बहुत सारे लोग घुसे हुए हैं उसमें, अंदर जो भीड़ था, अभी भी वहाँ पर जो अंदर की बात है, लोग कितना कोऑपरेट कर रहे हैं अंदर? नहीं, एवरीबडी इज कोऑपरेटिंग, लाइक लोग भी कोऑपरेट कर रहे हैं विद प्रॉपर मास्क, विद देयर सेल्फ सैनिटाइजर्स, एंड पीपल आर कोऑपरेटिंग। मतलब मेट्रो में जो कोचेस था, जिसमें पहले एक सीट पे, मतलब एक बे में 8 पीपल बैठते थे, अभी सिर्फ 4 हैं, तो 1-1 का गैप प्रॉपर है, और प्रॉपर गैप मेंटेन करके पब्लिक भी यहाँ पे पूरा कोऑपरेट कर रही है गवर्नमेंट को। गवर्नमेंट ने हमारे लिए फैसिलिटीज स्टार्ट की है, तो हमारा भी एक रिस्पॉन्सिबिलिटी बनता है उनको सपोर्ट करने का, सो वी आर फॉलोइंग दी कंप्लीट गाइडलाइंस। थैंक यू। नाउ आई एम गेटिंग लेट। ଆପଣ ଶୁଣୁଥିଲେ ଜଣେ ଯାତ୍ରୀ ନିଜର ପ୍ରତିକ୍ରିୟା ରଖୁଥିଲେ, ଭିତରେ ମଧ୍ୟ ଲୋକମାନେ ସେତିକି କୋପରେଟ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ପୁରା ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ଅନୁପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯେହେତୁ ଲୋକଙ୍କ ସୁରକ୍ଷା ପାଇଁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି, ତେଣୁ ଲୋକମାନେ କୋପରେଟ୍ କରିବା ସ୍ୱାଭାବିକ। କାହିଁକିନା ଦେଖିବାକୁ ମିଳେ ଦିଲ୍ଲୀ ମେଟ୍ରୋରେ ଯଦି କୁହାଯିବ, ଛିଡ଼ା ହେବା ପାଇଁ ମଧ୍ୟ ସ୍ଥାନ ମିଳେନି, ଯେତେବେଳେ ଲକ୍ଡାଉନ୍ ପୂର୍ବରୁ ଯଦି କଥା କହିବା ଫେବୃଆରୀ ମାର୍ଚ୍ଚରେ, କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଆସୁଛି, ତେଣୁ ଲୋକମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଝିରେ ଯଦି ଦେଖିବେ 200ରୁ 300 କେସ୍ ଦିଲ୍ଲୀରେ ପର୍ ଡେ ଆସୁଥିଲା, ବର୍ତ୍ତମାନ ସେ କେସ୍ ମଧ୍ୟ ବୃଦ୍ଧି ହୋଇଛି, କରୋନା ମହାମାରୀର କେସ୍ ପର୍ ଡେ 1000ରୁ ଅଧିକ ମାତ୍ରାରେ ଆସୁଛି। ତେଣୁ ସେ ଦୃଷ୍ଟିରୁ ଲୋକମାନେ ବେଶୀ ସଚେତନ ହେବାର ଆବଶ୍ୟକତା ରହୁଛି। ତେଣୁ ଷ୍ଟାଫ୍ମାନେ କୋପରେଟ୍ କରୁଛନ୍ତି, ଯଦି ଯାତ୍ରୀମାନେ ମଧ୍ୟ କୋପରେଟ୍ କରିବେ, ତେବେ ନିଶ୍ଚିତ ଭାବେ ସମସ୍ତେ ସୁରୁଖୁରୁରେ
जीवन जात्रा अतिवाहित करें जात्रा करें। नुआ दिल्ली कैमरा पर्सन नीरज का सहित गगन अर्गस्ट।